ସ୍ୱାଗତମ। ମୁଁ ସୁମିତା ଆଚାର୍ଯ୍ୟ। ଆପଣ ଦେଖୁଛନ୍ତି ଏମିତି ଏକ ଚ୍ୟାନେଲ, ଯୋଉ ଚ୍ୟାନେଲରେ କି ଆପଣ କୃଷି, କୃଷକ ଏବଂ ସେମାନଙ୍କ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କ ପାଖକୁ ମିଳିପାରିବ। ଏହି ଚ୍ୟାନେଲରେ ଆମେ ଆପଣଙ୍କୁ ଏମିତି ଏକ ଦୁନିଆକୁ ନେଇକି ଯିବୁ, ଯେଉଁ ଦୁନିଆରେ କି ଆପଣ ସବୁ ଉତ୍ତର ପାଇପାରିବେ। ତ ଆପଣ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲା ତ ସବସ୍କ୍ରାଇବ କରନ୍ତୁ। ପ୍ରଥମ ପ୍ରଶ୍ନ, ମାଟି କାହାକୁ କୁହାଯାଏ? ତ ଚାଲନ୍ତୁ ଜାଣିବା ଏହାର ଉତ୍ତର। ପ୍ରାକୃତିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ଅବକ୍ଷୟିଷ୍ଣୁ ଶିଳା ଓ ଖଣିଜ ପଦାର୍ଥ ତଥା ସଜୀବ, ନିର୍ଜୀବ ପଦାର୍ଥକୁ ନେଇ ଗଠିତ ଭୂପୃଷ୍ଠସ୍ଥ ନରମ ଓ ହାଲୁକା ଆସ୍ତରଣକୁ ମୃତ୍ତିକା କୁହାଯାଏ। ମୃତ୍ତିକା ଏକ ଜୀବନ୍ତ ବସ୍ତୁ। ଏଥିରେ ସର୍ବଦା ନାନା ପ୍ରକାରର ରାସାୟନିକ ପରିବର୍ତ୍ତନ ଚାଲିଥାଏ। ରଙ୍ଗ ଓ ରାସାୟନିକ ଗୁଣକୁ ନେଇ ମାଟି ବିଭିନ୍ନ ପ୍ରକାରର। ମାଟିରେ ଅସଂଖ୍ୟ ପ୍ରକାରର ଅଣୁଜୀବ ରହିଥାନ୍ତି। ଏହି ଅଣୁଜୀବ ମାଟିର ଥିବା ଜୈବିକ ପଦାର୍ଥକୁ ଖାଇ ବଞ୍ଚନ୍ତି ଏବଂ ବଢ଼ନ୍ତି ଏବଂ ମାଟିରେ ଘଟୁଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ମାଟିର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲି କିପରି ଜାଣିବା? ଉତ୍ତର, ହଳ କରିବା ପାଇଁ ସୁବିଧା ହେଉଥିଲେ, ମାଟିରେ ପବନ ଓ ପାଣି ଠିକ୍ ଭାବରେ ଚଳପ୍ରଚଳ କରୁଥିଲେ ଗଛ ବଢ଼ିବାରେ ସାହାଯ୍ୟ ହୁଏ। ଗଛ ଯଦି ଭଲ ବଢୁଛି, ତାହେଲେ ଆମେ ଜାଣିବା ସେଇ ମାଟି ଉତ୍ତମ ମାଟି ଅଟେ। ମାଟିରେ ପୂର୍ଣ୍ଣ ଗଭୀରତା ଥିବା ଆବଶ୍ୟକ, କାରଣ ଚେର ବଢ଼ିବା ମଧ୍ୟ ଦରକାର। ଯଦି ଚେର ଭଲସେ ବଢ଼େ ତ ମୃତ୍ତିକା କ୍ଷୟରୁ ମଧ୍ୟ ରକ୍ଷା ପାଇପାରିବା। ଆବଶ୍ୟକ ପରିମାଣର ଖାଦ୍ୟ ସାର ଫସଲକୁ ଯୋଗାଇ ପାରୁଥିଲେ ମାଟି ମଧ୍ୟ ଭଲ କୁହାଯାଇପାରେ। ଉତ୍ତମ ମାଟିରେ ରୋଗ ସୃଷ୍ଟି କରୁଥିବା ଜୀବାଣୁ ଓ ଫିମ୍ପି ତଥା ପୋକ ସଂଖ୍ୟା କମିଥାଏ। ଅଧିକ ବର୍ଷା ହେବାର କିଛି ସମୟ ପରେ ଯଦି ବଳକା ପାଣି ଆପେ ଆପେ ନିଷ୍କାସିତ ହୋଇ ଆବଶ୍ୟକ ପରିମାଣର ଜଳ ମାଟି ଧରି ରଖେ, ତେବେ ତାହା ମାଟିର ଉତ୍ତମ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ବିଭିନ୍ନ ପ୍ରକାରର ଓ ଅଧିକ ପରିମାଣର ଉପକାରୀ ଅଣୁଜୀବ ମାଟିର ସ୍ୱାସ୍ଥ୍ୟ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଅନାବନା ଘାସ କମ୍ ହେବାର ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ଥିବା ମାଟିରେ କ୍ଷତିକାରକ ରାସାୟନିକ ଦ୍ରବ୍ୟ କମ୍ ଥାଏ। ଉତ୍ତମ ମାଟି ବନ୍ୟା, ବାତ୍ୟା, ମରୁଡ଼ି ଭଳି ଦୁର୍ବିପାକକୁ ମଧ୍ୟ ସହ୍ୟ କରି ଫେରି ଆସି ଭଲ ଫସଲ ଦେଇଥାଏ। ତୃତୀୟ ପ୍ରଶ୍ନ, ମାଟିର ସ୍ୱାସ୍ଥ୍ୟ ପରିଚାଳନା ପାଇଁ କେଉଁ କେଉଁ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର? ଉତ୍ତର, ଘୋଡ଼ଣୀ ଫସଲ ଲଗେଇ ମାଟିର କ୍ଷୟକୁ ରୋକାଯାଇ ପାରିବ ଏବଂ ଏହା ସବୁଜ ଫସଲ ରୂପେ ମଧ୍ୟ ବ୍ୟବହାର କରାଯାଇ ପାରିବ, ଯାହାକି ମାଟିର ଉର୍ବରତାକୁ କିଛି ପରିମାଣରେ ବଢ଼ାଇଥାଏ। ଉଦାହରଣ ସ୍ୱରୂପ ମଟର, ସୋୟାବିନ୍ ଇତ୍ୟାଦି। ବିଭିନ୍ନ ପ୍ରକାର ଘୋଡ଼ଣୀ ଫସଲ ଋତୁ ପାଇଁ ବିଭିନ୍ନ ପ୍ରକାର ଲଗାଯାଇ ପାରିବ, ଯେପରିକି ଶୀତ ଋତୁ ପାଇଁ ଗହମ, ଯବଧାନ ଇତ୍ୟାଦି। ଜୈବିକ ଦ୍ରବ୍ୟ ବ୍ୟବହାର ତଥା ଜିଆ ଖତ, ଗୋବର ଖତ, କମ୍ପୋଷ୍ଟ ପ୍ରୟୋଗ ଦ୍ୱାରା ମାଟିର ଜଳଧାରଣ କ୍ଷମତା ବୃଦ୍ଧି ହୋଇଥାଏ। ଖାଦ୍ୟ ସାର ଓ ଅଣୁଜୀବମାନଙ୍କ ବହୁଳ ଉପସ୍ଥିତି ଅନୁଭୂତ ହୁଏ। ସବୁଜ ସାର ଲଗାଉଥିବା ଗଛ ମାଟିରେ ମିଶାଇଲେ ମାଟିର ଉର୍ବରତା ସହିତ ମାଟିରେ ଥିବା ବିଭିନ୍ନ କଣିକାକୁ ଜାବୁଡ଼ି ଧରି ମାଟିର ଗଠନକୁ ଉନ୍ନତ କରେ। ଫସଲ ଅମଳ ପରେ ରହିଯାଉଥିବା ଅବଶିଷ୍ଟାଂଶ ମାଟିରେ ମିଶାଇ ହଳ କଲେ ମାଟିର ଉର୍ବରତା ବଢ଼ିଥାଏ ଏବଂ ପରବର୍ତ୍ତୀ ଫସଲ ପାଇଁ ସହାୟକ ହୋଇଥାଏ। ଚତୁର୍ଥ ପ୍ରଶ୍ନ, ମାଟିରୁ ଖାଦ୍ୟ ସାର କମିଯାଏ କିପରି? ଉତ୍ତର, କ୍ରମାଗତ ଫସଲ ଅମଳ ଦ୍ୱାରା, ମୃତ୍ତିକା କ୍ଷୟ ଦ୍ୱାରା, ଜଳ ସହ ମିଶି ଖାଦ୍ୟ ସାର ତଳକୁ ଚାଲିଯିବା ଦ୍ୱାରା। ପଞ୍ଚମ ପ୍ରଶ୍ନ, ମାଟି ପରୀକ୍ଷାର ଉଦ୍ଦେଶ୍ୟ କ'ଣ? ଉତ୍ତର, ମାଟିର ଅମ୍ଳତା, କ୍ଷାରତା ଓ ଦ୍ରବଣୀୟ ଲବଣ ବିଷୟରେ ଜାଣି ହୁଏ। ମାଟିର ଜୈବିକ ଅଙ୍ଗାର, ମୁଖ୍ୟ ତଥା ଗୈଣ ଉପାଦାନ ପରିମାଣ ନିର୍ଦ୍ଧାରଣ କରିହୁଏ। ଅନୁସାର ଅଭାବ ବିଷୟରେ ଜାଣିହୁଏ। ନିର୍ଦ୍ଦିଷ୍ଟ ଫସଲ ପାଇଁ କେଉଁ ସାର କେତେ ପରିମାଣରେ ପ୍ରୟୋଗ କରିବାକୁ ହେବ, ତାହା ନିଶ୍ଚୟ କରିହୁଏ। ଆଶା କରେ ଆଜିର ଏହି କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଗକୁ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ, ଯେପରିକି ମାଟିର ପରୀକ୍ଷା କେଉଁଠାରେ ହୁଏ, ନମୁନିତ ମାଟି ବା ନମୁନା ମାଟି କିପରି ସଂଗ୍ରହ କରାଯାଏ, ଏହିପରି ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଶା କରେ ଆଜିର ଭିଡ଼ିଓ ବହୁତ ଭଲ ଥିବ ଆଉ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଯାଇଥିବ, ତାହେଲେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ମନ୍ତବ୍ୟ ଏବଂ ପ୍ରଶ୍ନ ଦେଇପାରନ୍ତି ଏବଂ ଆପଣଙ୍କର ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଶିଖିବାକୁ କିଛି ମୌକା ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।